କେଉଁଠି କଟକଣା ତ ଆଉ କେଉଁଠି କୋହଳ। ଆସନ୍ତା କାଲି ଠାରୁ ଆଉ କଟକ ସହରରୁ ହଟିବ ସଟଡାଉନ। ଆଉ ସେପଟେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ମାଲକାନଗିରି, ରାଉରକେଲା ଏବଂ କେନ୍ଦୁଝରରେ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ମାଲକାନଗିରି ପୌରାଞ୍ଚଳ, ବାଲିମେଳା ଏନ୍ଏସି ଏବଂ କେନ୍ଦୁଝର ବଡ଼ବିଲ୍ରେ ସଟଡାଉନ ଘୋଷଣା କରାଯାଇଥିବା ବେଳେ ରାଉରକେଲା ସରକାରୀ ହସ୍ପିଟାଲର ଓପିଡିକୁ ଆସନ୍ତା ତିନି ଦିନ ଲାଗି ବନ୍ଦ ରଖାଯାଇଛି। କାଲିଠାରୁ କଟକରୁ ହଟିବ ସଟଡାଉନ। ସକାଳ ପାଞ୍ଚରୁ ସନ୍ଧ୍ୟା ଛଅଟା ପର୍ଯ୍ୟନ୍ତ ଖୋଲା ରହିବ ସହରର ସମସ୍ତ ଦୋକାନ ବଜାର। ତେବେ ରାତି ସାତରୁ ପରଦିନ ସକାଳ ପାଞ୍ଚଟା ଯାଏ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଏହି ସମୟରେ ସଟଡାଉନ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ରାଣୀହାଟ ମାଳିସାହିରୁ ମଧ୍ୟ କଣ୍ଟେନମେଣ୍ଟ କଟକଣାକୁ ଉଠାଇ ଦେଇଛି ସିଏମ୍ସି। ଏସ୍ସିବି ମେଡିକାଲ ଫାଣ୍ଡିର କନେଷ୍ଟବଳଙ୍କ ସଂସ୍ପର୍ଶରେ ଆସିଥିବା 56 ଜଣ ପୋଲିସ କର୍ମଚାରୀଙ୍କ ସ୍ୱାବ ପରୀକ୍ଷା କରାଯାଇଛି। ସେହି ସଟଡାଉନଟାକୁ ଲିଫ୍ଟ କରାଯାଇଛି, କିନ୍ତୁ କିଛି କିଛି କଣ୍ଡିସନ୍ସ ରଖାଯାଇଛି। ନାଇଟ୍ କର୍ଫ୍ୟୁଟା ଏବେ 7ଟାଠୁ ଲାଗିବ, ସକାଳ 5ଟାଠୁ 7 PM ସୁଦ୍ଧା ଆଲାଉଡ୍ ଅଛି ଆକ୍ଟିଭିଟିଜ୍ ୱିଥ୍ ସର୍ଟେନ୍ ରେଷ୍ଟ୍ରିକ୍ସନ୍ସ ଅଫ୍ ସୋସିଆଲ ଡିଷ୍ଟାନ୍ସିଂ। କିନ୍ତୁ କର୍ଫ୍ୟୁଟା 9ଟା ନହେଇକି 7ଟା କରାଯାଇଛି। ପ୍ଲସ୍ ପାର୍କସ୍କୁ ଏବେ ଟେମ୍ପରାରିଲି ଆମେ July 31st ସୁଦ୍ଧା ବନ୍ଦ କରିଛୁ। ଆଉ ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ୱେରିଂ ଉପରେ ଆମେ ଏଇଥରେ ବି ଇମ୍ପୋର୍ଟାନ୍ସ ଦେଉଛୁ। ସେପଟେ ମାଲକାନଗିରି ପୌରାଞ୍ଚଳ ଓ ବାଲିମେଳା ଏନ୍ଏସି ସଟଡାଉନ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଆସନ୍ତା 19 ତାରିଖ ଯାଏ ପୌରାଞ୍ଚଳ ଓ ବାଲିମେଳା ଏନ୍ଏସିକୁ ସଟଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସେହିପରି ରାଉରକେଲାରେ ସପ୍ତାହାନ୍ତ ସଟଡାଉନର ବଢ଼ିଛି ପ୍ରଭାବ। ବନ୍ଦ ରହିଛି ଦୋକାନ ବଜାର ଓ ଗାଡ଼ି ଚଳାଚଳ। ରାଉରକେଲା ସରକାରୀ ହସ୍ପିଟାଲରେ କରୋନା ପଜିଟିଭ କେସ୍ ସାମ୍ନାକୁ ଆସିବା ପରେ ଓପିଡିକୁ ଆସନ୍ତା ତିନି ଦିନ ପର୍ଯ୍ୟନ୍ତ ବନ୍ଦ କରି ଦିଆଯାଇଛି। ୱିକେଣ୍ଡ ସଟଡାଉନ ଆମର ରହିଥିଲା 11-12 ଜୁଲାଇକୁ। ତାପରେ ଆମେ ଲକଡାଉନ ଯେଉଁ ରହିଛି ସେଟାକୁ ଇଏ 2 ULBs ପାଇଁ ଟିକେ ଷ୍ଟ୍ରିକ୍ଟ ଭାବରେ କରିଛୁ। କଡ଼ାକଡ଼ି ଟିକେ ବେଶୀ ରହିବ ଆଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋକାନ ଖୋଲାଯିବ ନାହିଁ। କେବଳ ରାସନ ଦୋକାନ, ମେଡିସିନ ଦୋକାନ, ପନିପରିବା ଇଏ ସବୁ ଯେଉଁ ରହିଛି ସେଟା ହିଁ କେବଳ ଖୋଲାଯିବ। ପ୍ରିକସନ୍ସ ତ କେହି ବି ନେଉନାହାନ୍ତି, ମାସ୍କ ବି ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ବି କରୁନାହାନ୍ତି। ତ ଗଭର୍ଣ୍ଣମେଣ୍ଟ ଯାହା କରିଛି ଭଲ କରିଛି, ଏଇଟା ଷ୍ଟ୍ରିକ୍ଟଲି ଫଲୋ କଲେ ଭଲ ରହିବ, ନହେଲେ ରାଉରକେଲାର କଥା ପୁରା ଗଞ୍ଜାମ ଭଳିଆ ହେଇଯିବ। କେନ୍ଦୁଝର ଜିଲ୍ଲା ବଡ଼ବିଲ୍ରେ ସ୍ଥାନୀୟ ସଂକ୍ରମଣ ବୃଦ୍ଧିକୁ ନେଇ ଟେନସନ୍ ବଢ଼ିଛି। ସଂକ୍ରମଣ ରୋକିବାକୁ ବଡ଼ବିଲ୍ ମ୍ୟୁନିସିପାଲିଟିକୁ 14-ଦିନିଆ ସଟଡାଉନ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।